ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଇଟ୍ ଫ୍ରେଣ୍ଡସ୍। ଆପଣ ସମସ୍ତେ ପୋଷ୍ଟ ଅଫିସ୍ ବିଷୟରେ ଜାଣିଛନ୍ତି, ଆଉ ଏବେ ପୋଷ୍ଟ ଅଫିସ୍ରେ ଗୋଟେ ବଢ଼ିଆ ଅଫର୍ଟେ ଆସିଛି, ଯାହାକି ଏବେ ଆସିଯାଇଛି, ଯାହାକି 50,000 ଟଙ୍କା ଯଦି ଦେଉଛନ୍ତି ତ ଆପଣଙ୍କୁ ମିଳୁଛି ଏକା ସାଙ୍ଗରେ 1,00,000 ଟଙ୍କା, ଯାହାକି ପୋଷ୍ଟ ଅଫିସ୍ର ଏଇ ଧମାକଦାର ସ୍କିମ୍ ଗ୍ୟାରେଣ୍ଟେଡ଼୍ ଡବଲ୍ ହୋଇଯିବ ପଇସା, ଯାହାକି 50,000 ଟଙ୍କା ଯଦି ଦେଉଛନ୍ତି 1,00,000 ଟଙ୍କା ପାଇବେ। ତ ପ୍ରତ୍ୟେକ ବ୍ୟକ୍ତି ଆମେମାନେ ସମସ୍ତେ ଚାହିଁଥାଉ କି ଆମମାନଙ୍କର ଭବିଷ୍ୟତ ପାଇଁ ଆମମାନଙ୍କର କିଛି ପଇସା ରଖିବା ଦରକାର। ଯଦି ସେମିତି କିଛି ଭାବୁଛନ୍ତି ତ ନିହାତି ଭାବେ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ଫ୍ରେଣ୍ଡସ୍ ବନେଇଛି। ତ ନିବେଶ କରିବା ପାଇଁ ଆପଣମାନେ ଗୋଟେ ଭଲ ପ୍ଲାନ୍ ଖୋଜୁଥିବେ ନିହାତି ଭାବେ। ତ ତେବେ ପ୍ରତ୍ୟେକ ବ୍ୟକ୍ତି ନିଜର ପୋଷ୍ଟ ଆମମାନଙ୍କର ଜଣାଇ ଦିଆଯାଉଛି ଯେ ପୋଷ୍ଟ ଅଫିସ୍ରେ ଯେଉଁ ଆପଣମାନଙ୍କର ଯେଉଁ ରହିଛି ତ ଭଲ ନିବେଶ ଆଉ କେଉଁଠି ବି ନାହିଁ। ଆପଣମାନେ ବି ଜାଣିଛନ୍ତି ଯେଉଁ ପୋଷ୍ଟ ଅଫିସ୍ ରହିଛି ସେଠି ଆପଣମାନଙ୍କର ପଇସା ବହୁତ ସୁରକ୍ଷିତରେ ରହିଥାଏ। ଏଥିପାଇଁ ଆଜି ଆମେ ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକି ଅଫିସ୍ର ଗୋଟେ ଭଲ ଯୋଜନା ପ୍ଲାନ୍ଟି ବିଷୟରେ କହିଦେଉଛି, ଯାହାକି ଏହି ଯୋଜନାରେ ପଇସା ଡବଲ୍ ହୋଇଯିବ। ଯେତେବେଳେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ୍ରେ ସବୁବେଳେ ନିବେଶ ପାଇଁ ବହୁତ ଯୋଜନା ଆସିଥାଏ, କିନ୍ତୁ ଆମେ ସମସ୍ତଙ୍କ ଏଭଳି ଏକ ଯୋଜନା ବିଷୟରେ କହିବୁ ଯାହାକି ନାମ ବିକଶିତ ରହିବ, ଇଣ୍ଟରେଷ୍ଟ ବଢ଼ାଇ ଦିଆଯାଉଛି। ଏମିତିରେ ଏବେ 7.7% ଇଣ୍ଟରେଷ୍ଟରେ ମିଳିବ, ଯାହାକି ବ୍ୟାଙ୍କ ଠାରୁ ମଧ୍ୟ ଅଧିକ ଅଟେ। ତ ଏହି ସ୍କିମ୍ରେ ବିଶେଷ କଥା ରହିଛି ଯାହାକି କେବଳ 1,000 ଟଙ୍କାରେ ଏହାକୁ କରିପାରିବେ ଓ ନିଜର ପଇସା ଡବଲ୍ କରିପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିନେବା ସେ ବିଷୟରେ, 1,000 ଟଙ୍କା ଦେଲେ ବି ଡବଲ୍ ହୋଇଯିବ ତ କ'ଣ ଅଟେ ପୋଷ୍ଟ ଅଫିସ୍ର ବିକଶିତ ଯୋଜନା। ତ ଏହି ଯୋଜନାରେ ଆପଣମାନେ କେବଳ 1,000, 2,000, 3,000 ଗୁଣରେ ନିବେଶ କରିପାରିବେ, ମାନେ ଆପଣଙ୍କର ନିବେଶ ରାଶି କେବଳ 1,000 ଗୁଣରେ ହେବା ଆବଶ୍ୟକ। ଆଜ୍ଞା, ହଁ, ଯଦି ଆପଣମାନେ 50,000 ଜମା କରୁଛନ୍ତି ତେବେ ଆପଣଙ୍କୁ ମାଚ୍ୟୁରିଟି ପୁରା ହେଲା ପରେ, ଆପଣଙ୍କର ଯେଉଁ ମାସ ଯେତିକି ଦିନ ଥିବ ସେତିକି ଦିନ ପୁରା ହେଲା ପରେ ଆପଣଙ୍କୁ 1,00,000 ଟଙ୍କା ମିଳିବ। ଅର୍ଥାତ୍ ଯେତେବେଳେ ଆପଣମାନେ ନିବେଶର ତା'ର ଡବଲକୁ ଆପଣମାନେ ମିଳୁଛି ତ ଆପଣ ଏହି ଯୋଜନାକୁ ଆପଣଙ୍କୁ ପ୍ରତି ମାସ ପ୍ରତି ବର୍ଷ ଟଙ୍କା ଜମା କରିବାର ଆବଶ୍ୟକତା ନାହିଁ, ଯାହାକି ଏକାଥରକେ ଆପଣମାନେ 50,000 ଟଙ୍କା ଦେଇଦେଉଛନ୍ତି ତ ଆପଣଙ୍କୁ 1,00,000 ଟଙ୍କା ମିଳୁଛି, ଯାହାକି ମ୍ୟାଚୁରିଟି ପୁରା ହେଲା ବଢ଼ିବା ପରେ ପଇସା ଆପଣମାନଙ୍କୁ କେତେ ଦିନ ପରେ ଆସିବ। ଯାହାକି ଯଦି ଆପଣମାନଙ୍କ ମ୍ୟାଚୁରିଟି ପୁରା ହେବା ପୂର୍ବରୁ ପଇସା ଆବଶ୍ୟକତା ପଡ଼ିଲା ଆପଣ ଏଥିରୁ ଟଙ୍କା କାଢ଼ିପାରିବେ। ତ ଆଜ୍ଞା, ହଁ, ସେମିତି ଆପଣମାନେ ଯଦି ଆପଣମାନଙ୍କର ପଇସାକୁ କିଣି ନେବା ପାଇଁ ଚାହୁଁଛନ୍ତି କିନ୍ତୁ ସେତେବେଳେ ଡବଲ୍ ପଇସା ହେବ ନାହିଁ, ଯଦି ଆପଣମାନେ ମଝିରେ ପଇସା ଉଠାଇ ଦେଉଛନ୍ତି ତେବେ ଆପଣଙ୍କର ଉଦ୍ଦିଷ୍ଟ ଯେଉଁ ଇଣ୍ଟରେଷ୍ଟ ରହିଛି 2% କଟାଯିବ, ତ ପଇସା ଆପଣଙ୍କୁ ଯେମିତି ମିଳିବା କଥା ମିଳିଯିବ ଆପଣ ଏହି ହିସାବରେ ସେତେବେଳେ ନେଇପାରିବେ ଯେତେବେଳେ ଆପଣଙ୍କର ନିବେଶକୁ 2.5 ବର୍ଷ ଅଧିକ ହୋଇଯାଇଥିବ। ତା'ମାନେ ଆପଣମାନେ ବୁଝିପାରୁଥିବେ ଆପଣଙ୍କର ପଇସା କେତେବେଳେ ଉଠାଇ ପାରିବେ, ଆଉ ତା'ର 2% ଆପଣ କଟିଯିବ, ତା'ପରେ ଆପଣଙ୍କର 2.5 ବର୍ଷ ପରେ ସେ ପଇସା ଗୋଟେ ଉଠାଇ ପାରିବେ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ। ତ ଫ୍ରେଣ୍ଡସ୍, କ'ଣ ଅଟେ ତା'ର ଲାଭବାନ ଏଇ ଯୋଜନାରେ, କ'ଣ ଆପଣ ବିକଶିତ ଯାହାକି ଲାଭବାନ ହୋଇପାରିବେ, ଏବେ ବିକାଶ ପୂର୍ବରୁ କ'ଣ ଲାଭ ଆମକୁ ମିଳିବ, ଏହି ସ୍କିମ୍ ଆପଣମାନେ ଭାରତର କୌଣସି ପୋଷ୍ଟ ଅଫିସ୍ରେ କରିପାରିବେ। ତ ନିବେଶ ଆପଣଙ୍କର ପୋଷ୍ଟ ଅଫିସ୍ରେ କରିଛନ୍ତି ମାନେ ଏଠାରେ ଆପଣଙ୍କର ପଇସା ବୁଡ଼ିବାର କୌଣସି ବି ସମ୍ଭାବନା ନାହିଁ, ଯାହାକି ବହୁତ ବଢ଼ିଆ ଇଏ। ଆପଣମାନେ ଜାଣିଛନ୍ତି ପୋଷ୍ଟ ଅଫିସ୍ରେ କେମିତି ସୁରକ୍ଷିତ ରହିଥାଏ, ତ ଏଥିରେ ଆପଣଙ୍କ 1,000 ଟଙ୍କାରୁ ହିଁ ନିବେଶ କରିପାରିବେ, ଯାହାକି 1,000 ଟଙ୍କାରେ ଆପଣମାନେ ଡବଲ୍ କରିପାରିବେ। ଏହି ଯୋଜନାର ଇଣ୍ଟରେଷ୍ଟ 7.7 ଅଟେ, ଯିଏକି ବ୍ୟାଙ୍କ ଠାରୁ ଇଣ୍ଟରେଷ୍ଟ ବହୁତ ଗୁଣରେ ଅଧିକ ଅଟେ। ଏହି ଯୋଜନାର ପଇସା ଡବଲ୍ ହୋଇଯାଏ, ଯେଉଁଠି ଅନ୍ୟ ଯୋଜନାରେ ଏହା ଏମିତି ଦେଇନଥାଏ। ତ ପୋଷ୍ଟ ଅଫିସ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆପଣଙ୍କୁ ଏ ଏଣ୍ଟ୍ରାନ୍ସଟେ ଭଲ ଲାଗିଥିବ, ଆମ ଆପରେ ମଧ୍ୟ ଗୋଟେ ଭିଡ଼ିଓଟେ ବନେଇଥିଲେ ଆପଣମାନେ ବି ଜାଣିଥିବେ, ଯାହାକି ଡବଲ୍ର ଯେମିତି ଅପଡ଼େଟ୍ ଆସିଯାଉଛି ପୋଷ୍ଟ ଅଫିସ୍ରେ, ଯେମିତି ଭଲ ଭଲ ସ୍କିମ୍ ଆସୁଛି, ତ ମୁଁ ଆପଣଙ୍କୁ ସବୁବେଳେ ପାଇଁ ଅପଡ଼େଟ୍ ଦେଇଥାଏ, ଆପଣମାନଙ୍କର ଏଣ୍ଟ୍ରାନ୍ସ ମୁଁ ଆପଣଙ୍କୁ ସବୁବେଳେ ପାଇଁ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲ୍ ସବୁବେଳେ ପାଇଁ ଆପଣଙ୍କୁ ସପୋର୍ଟ କରିଥାଏ, ତ ନିହାତି ଭାବେ ଆପଣ ବି ଆମ ଏଇ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଆମର ଏଇ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇଦିଅନ୍ତୁ, କାହିଁକିନା ଏଇଭଳି ଇନଫର୍ମେସନ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣ ଦେଖିବା ପାଇଁ କା ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ତ ସର୍ବପ୍ରଥମେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇଦିଅନ୍ତୁ।